ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକର ଉପାଧ୍ୟକ୍ଷ ସନ୍ତୋଷ ଗୁରାଣ୍ଡି ପୁଣି ଥରେ ଗିରଫ ହୋଇଛନ୍ତି। ଗତ 2019 ମାର୍ଚ୍ଚ ମାସରେ ପୂର୍ବତନ ବିଡିଓ ସରୋଜ ମିଶ୍ରଙ୍କୁ ଫିଲ୍ମ ଷ୍ଟାଇଲ୍ରେ ଅପହରଣ କରି ସନ୍ତୋଷ ଗୁରାଣ୍ଡି ଗିରଫ ହୋଇ ଚର୍ଚ୍ଚାକୁ ଆସିଥିଲେ। ଏବେ ପୁଣି ଥରେ ବ୍ଲକରେ ଆତଙ୍କରାଜ ଖେଳାଉଥିବା ଅଭିଯୋଗରେ ଗୁରାଣ୍ଡିକୁ ଗିରଫ କରିଛି ପୁଇଁତଲା ପୁଲିସ। ବ୍ଲକର ଅତିରିକ୍ତ ଯନ୍ତ୍ରୀ ନରେନ୍ଦ୍ର କୁମାର ନାୟକଙ୍କୁ ମାଡ଼ ମାରିବା, ବ୍ଲକରେ ଅଧିକାରୀ ଏବଂ କର୍ମଚାରୀଙ୍କୁ ଧମକଚମକ ଦେଉଥିବା ନେଇ ପୁଇଁତଲା ବିଡିଓ ଶ୍ରୀଯୁକ୍ତ ରବିନାରାୟଣ ଆଚାର୍ଯ୍ୟ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଅନ୍ୟପଟେ ନିଜ ଯନ୍ତ୍ରୀ ନରେନ୍ଦ୍ର କୁମାର ନାୟକ ଏନେଇ ପୁଇଁତଲା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଆଜି ପୋଲିସ ଏକ ମାମଲା ରୁଜୁ କରି ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ ଗୁରାଣ୍ଡିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏପଟେ ପୁଇଁତଲା ବ୍ଲକରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ବ୍ଲକ ପରିସରରେ ଭୟର ବାତାବରଣ ଦେଖାଦେଇଛି। ଆପଣମାନେ ଜାଣିଥିଲେ ପୁଇଁତଲା ବ୍ଲକରେ କାଣା ଘଟିଥିଲା ମୁଁ ନୂଆ ବର୍ଷରେ ଜଷ୍ଟ ହୋଇ। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।